ଏଇଟା ହଉଛି ରାଶି, ସେଠି ତ ୱାଟର ଫାଉଣ୍ଟେନ, ସେପଟେ ବିଲ୍ଡିଂ ନା, ଏଇଟା ହଉଛି ଖେଳିବା କିଛି ରାସ୍ତାଟା, ଏଇଟା ଏ ତଳଟା ସେଇଟା ଷଣ୍ଢ ନାହିଁ, ସେଇଟା ବୃଷ ବାବା, ସେଇଟା ଏ ହଁ ବୃଷ ରାଶି ନା ସେଇଟା। ଆଉ ସେପଟେ ଲାୟନ ତ ଦେଖାଯାଏନି, ଏଇଟା ବାଘ, ସେଇଟା ସେଇଟା ମେଣ୍ଢା, ମେଣ୍ଢାକୁ ମେଷ କହନ୍ତି। ଆଉ ଏଠି ମିନ ଅଛି କି ନାହିଁ, ଏମାନଙ୍କର ରାଶି ଟିକେ ଅଲଗା, ମାନେ ଏମାନଙ୍କର ଠେକୁଆ ଅଛି, ଚୁହା ଅଛି ଏଇ ଟାଇପ୍ର। ଆମର 12 ରାଶିର ନାମ ଅଲଗା, ଦେଖିବା ଏଠି ବାଥରୁମ ଅଛି, ଯିବ ତ ଯାଅ। ଏପଟେ ତୀର ଚିହ୍ନ ଦେଇଛି, ତା ମାନେ ଆର ପଟେ ହବ। ଏବେ ଆଗ ଚାଲ ମନ୍ଦିର ଟିକେ ଦେଖିନେବା, ଆଗ ମନ୍ଦିର ଦେଖିନେବା, ଆସ। ଟେମ୍ପଲ ଉପରେ ଅଛି, ଏତେ ଚଢ଼ିଲୁ ୱାକିଂ ହେଇଗଲା। ଲିଫ୍ଟ ନାହିଁ କି ଆଙ୍କର? ସେ ଲେଖିଛନ୍ତି ଫୁଲ ଲୁଗା ପିନ୍ଧିକି ଆସିବ, ଯେକୌଣସି ଠାକୁର ପାଖରେ ଫୁଲ ଲୁଗା ପିନ୍ଧିବ, ଏଇଟା ଧର୍ମସ୍ଥଳ। ମୁଁ ଭିତରେ ଆଉ ଯିବିନି, ଥକିଗଲି। ତୁମେ ମାନେ ନମ କରି ଆସ, ବୁଦ୍ଧଦେବ ଦେଖାଯାଉଛନ୍ତି ଯେ, ତୁ ପାଖରୁ କରିନେ ଫଟୋ।